जैसे देखिए ये पोखरी हो गया है। अभी तो भली वाली तुला खाली करू तो खाଇବା ରୋଷେଇ କରିସାରିଲାଣି। ଆମେ ବର୍ତ୍ତମାନ ଉଠିକି ଗାଧୋଇବାକୁ ଯିବୁ। ବର୍ତ୍ତମାନ ଗାଧା ବସିକି ରେଡି ହେଇକି ଦେଖିପାରୁଥିବେ ଗାଧା ବାଧେଇକି ରେଡି ହେଇକି ଆମ୍ବ ଦେଇ ଦେଇଛି। ଆମ୍ବ ଖାଇବୁ ଟିକେ ଟିଭି ଦେଖିବୁ ତାପରେ ବାହାରିକି ତୁ ଗାଡି ଧରିକି ଟାଇମ ତ ହେଇଗଲାଣି ତ ଡ୍ରେସ୍ ତାହେଲେ ବିଷ ବର୍ତ୍ତମାନ ଗାଡି ଧରିକି ଆମ ଗାଡି ବର୍ତ୍ତମାନ ମାଡ଼ିଯିବୁ। ଖରା ଟିକେ ପାଖାପାଖି ଅଛି ଖରା ନାହିଁ ବାହାରିବ। ତ ବର୍ତ୍ତମାନ ଭିତରେ ପହଞ୍ଚିଲୁ ମାନେ ସାଇନ୍ ଫାଇନ୍ କରି ଭିତରକୁ ଯିବୁ। ତା ପୂର୍ବରୁ ସେଇ କଥା ପାଣି କଚଡା ଉପରେ ଯାଇକି ବର୍ତ୍ତମାନ ପହଞ୍ଚିଛୁ ଭିତରେ ଡ୍ରେସ୍ ଚେଞ୍ଜ କରିବା। ଡ୍ରେସ୍ ଚେଞ୍ଜ କରି କଣ ସବୁ ଦେଖେଇବି ଗୋଟେ ଗୋଟେ ଦେଖିବି ତ ଡ୍ରେସ୍ ଚେଞ୍ଜ କରିସାରିଲୁ ଏଇଭଳିଆ ଲୁକ୍। ତ କଣ କରିବା ଦେଖିବା କଣ କେସ୍ ସବୁ ହଲିବନି ହେଲା ଏକ୍ସପୋଜ ହବ ହଲିବନି ଲହରୀ କରିଦେଇଛନ୍ତି ମାନେ ମୁଁ ଏକ୍ସପୋଜ କରୁଛି ହଲିବନି। ଭାଇ ମାନେ ଦେଖିପାରୁଥିବ ଇଏ ହଉଛି ଓଟି। ତ ଆଜି ଗୋଟେ ଲୋକାଲ କେସ୍ ଥିଲା ତ ଲୋକାଲ କେସ୍ ସରିଲା ବର୍ତ୍ତମାନ ଓଟି ଘୋଡ଼ା ଘୋଡ଼ି ମୁଁ କରିଦେଇଛି। ତ କେସ୍ ଥିଲା କିଛି ଦେଖେଇ ପାରିନଥିଲି ତ କେସ୍ ଆମେ ସରେଇ ଦେଇଛୁ। ବର୍ତ୍ତମାନ ଆଉ ରହିଲା ଘଣ୍ଟେ ଘରକୁ ଯିବାକୁ। ଘରେ ଯିବୁ କଣ କରିବା ଦେଖିବା ଆଜି ତ ବର୍ଷା ଦେଖିବା ମୋ ଗାଡି ଓଦା ରୋଡ ଉପରେ ଦେଖ ପାଣି ଓଦା। ବର୍ତ୍ତମାନ ଛୁଟି ହେଲା ଆମେ ବାହାରି ଯିବୁ ତ ଦେଖିବା ତ ପୁରା ପାଣି ଏଠି ଗଦା ହେଇଛି ଦେଖଉଛି କ୍ଲିୟର ସେ ଦେଖିଦିଅ ये पोखरी हो गया है ତ ବ୍ୟୁଟିଫୁଲ ପ୍ଲେସ ଗୁଡା ହେଇଛି ତ ଆମ ବର୍ତ୍ତମାନ ଛୁଟି ହେଲା ବାହାରି ଯିବୁ ପାଗ ହେଇଗଲାଣି। ବର୍ତ୍ତମାନ ଆଠଟା ବାଜିଛି ଆମ ଟିଭି ଲାଗିଛି ସବୁ ଆସି ଘରେ ପହଞ୍ଚି ଯାଇଥିଲି ଚାହା ଟିକେ ପିଇ ଦେଇଥିଲି ଆଉ ବହୁତ ସବୁ ରୋଷେଇ କରି ଲାଗିଛି ଭିଡିଓ ବି ଏଠି ଏଣ୍ଡ କରୁଛି। ଭିଡିଓ ତ ଅଛି ପରିଶ୍ରମ ପ୍ରବଳ ଓଟି ବି ହେଲା ଏକ୍ସରେ ବି ହେଲା ସବୁ ହେଲା କାମ ଭିତରେ ଏତେ କାମ ଭିତରେ ଆଉ ଭିଡିଓ ବସେଇ ନଥିଲି ଆଜି ଏଇଠି ଏଣ୍ଡ କରିଛି।